ଅବସରରେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାରର ସମସ୍ତ ଦର୍ଶକଙ୍କୁ ଅଭିନନ୍ଦନ ଜଣାଉଛି। ଆଜକୁ ଦୀର୍ଘ 18 ମାସ ହେଲା ପ୍ରାୟ ବିଦ୍ୟାଳୟଗୁଡ଼ିକ ବନ୍ଦ ଥିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଷଷ୍ଠ ଏବଂ ସପ୍ତମ କ୍ଲାସ୍ ଖୋଲିବା ପାଇଁ ଅନୁମତି ମିଳିଛି। ଆଜି ଖୋଲିବାର ଦିନ, ତେଣୁ ବିଦ୍ୟାଳୟ ପ୍ରତି ପିଲା ଆକର୍ଷିତ ହେବା ପାଇଁ ସରକାରଙ୍କ ତରଫରୁ ଆଜି ଗୋଟିଏ ପ୍ରବେଶ ଉତ୍ସବ ଟାଇପ୍ର ଫଙ୍କସନ୍ଟି କରାଯିବ। ମୁଁ ପ୍ରଥମେ ମୋ ବିଦ୍ୟାଳୟରେ ବହୁତ ଦିନ ଯେହେତୁ ଅପରିଷ୍କାର ହୋଇ ପଡ଼ିଥିଲା, ବିଦ୍ୟାଳୟକୁ ନିଜେ ପରିଷ୍କାର କରୁଛି। କାରଣ ବର୍ତ୍ତମାନ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଅବ୍ୟବହିତ ପୂର୍ବରୁ ପ୍ରଥମେ ବିଦ୍ୟାଳୟର ପରିବେଶକୁ ପରିଷ୍କାର କରାଯାଉଛି, ପରିବେଶ ପରିଷ୍କାର କରାଯାଉଛି ଏବଂ ବିଦ୍ୟାଳୟର ପରିବେଶକୁ ଆହୁରି ପିଲାଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ ମୁଁ ବିଦ୍ୟାଳୟକୁ ଖାଲି ମୁଁ ନୁହେଁ, ମୋର ଶିକ୍ଷକ ବନ୍ଧୁମାନେ ମିଶି ବିଦ୍ୟାଳୟ ପରିବେଶକୁ ଭଲ ଭାବରେ ସାଜସଜ୍ଜା କରୁଛୁ, ଯେଉଁଟାକି ପିଲାମାନେ ଆଜିକି 18 ମାସ ହେଲା ବିଦ୍ୟାଳୟକୁ ଆସିନାହାନ୍ତି। ପିଲା ଆସିବେ ଏବଂ ବିଦ୍ୟାଳୟର ପରିବେଶ ମଧ୍ୟ ପିଲାମାନଙ୍କୁ ଅନେଇ ରହିଛି। କାହିଁକିନା ବିଦ୍ୟାଳୟ ପରିବେଶ ଆଜିକି 18 ମାସ ହେଲାଣି ପୁରା ଫାଙ୍କା ଲାଗୁଛି। ଆମେ ଶିକ୍ଷକମାନେ ଥିଲୁ, କିନ୍ତୁ ବିଦ୍ୟାଳୟରେ ପିଲାଙ୍କର ଅନୁପସ୍ଥିତି ଥିଲା। କୋଭିଡ଼-19 ପାଇଁ ନିଶ୍ଚିତ ଭାବରେ ବାଧ୍ୟ ହୋଇକି ସରକାର ବନ୍ଦ କରିଥିଲେ। ପିଲା ଅନଲାଇନ୍ରେ ପଢ଼ୁଥିଲେ, ଏବେ ଅଫଲାଇନ୍ରେ ପାଠ ପଢ଼ିବେ। ତେଣୁ ବର୍ତ୍ତମାନ ଆମେ ମିଶିକିରି ସ୍କୁଲର ପରିବେଶକୁ ବା ପିଲାଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ବେଲୁନର ସାହାଯ୍ୟ ନେଇଛୁ ଏବଂ ଟିକେ ଚାକଚକ୍ୟ ପାଇଁ କିଛି ଜରି ଫୁଲର ମଧ୍ୟ ସାହାଯ୍ୟ ନେଇଛୁ ଏବଂ ପିଲାଙ୍କ ପାଇଁ ସାନିଟାଇଜର୍, ମାସ୍କ ଏବଂ ପିଲାଙ୍କୁ ନିୟମ ଅନୁସାରେ କିଛି ମିଠା ଚକୋଲେଟ୍ ମଧ୍ୟ ଆଣିଛୁ ପିଲାଙ୍କୁ ଦେବା ପାଇଁ। କାହିଁକିନା ଆଜି ପିଲାଙ୍କୁ ଚନ୍ଦନ, ଧୂପ, ଦୀପ ଦେଇ ଯିଏକି ପିଲାଙ୍କୁ ଆକୃଷ୍ଟ କରିବୁ, ସେଥିପାଇଁ ଏଇଟା ଖାଲି ଆମ ବିଦ୍ୟାଳୟ ନୁହେଁ, ପ୍ରାୟ ଆଜି ସାରା ଓଡ଼ିଶାରେ ସବୁ ବିଦ୍ୟାଳୟର ଷଷ୍ଠ ସପ୍ତମ କ୍ଲାସ୍ର ପିଲାମାନଙ୍କ ପାଇଁ ଏଇଭଳି ଭାବରେ ଗୋଟିଏ କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ବର୍ତ୍ତମାନ ମାନେ ବିଦ୍ୟାଳୟ ପୁରା ଶୂନଶାନ, କାରଣ ପିଲା ଆସିନାହାନ୍ତି। ଆସିବା ସମୟ ହୋଇଗଲା। ସରକାରଙ୍କ ନିର୍ଦ୍ଦେଶ କ୍ରମେ 9ଟା 30ରୁ 1ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ଆଜି ପାଠପଢ଼ା ନହେଲେ ବି ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସଙ୍କ ନିର୍ଦ୍ଦେଶ ଅନୁସାରେ ପିଲାଙ୍କର ସଙ୍ଗୀତ, ତର୍କ ପ୍ରତିଯୋଗିତା ବିଭିନ୍ନ ମାନେ ପିଲାଙ୍କୁ ଆଜି ପଢ଼ାଯିବନି, କିନ୍ତୁ ପିଲାଙ୍କର ଯେଉଁ 18 ମାସ ସେ ଯେଉଁ ମାନସିକ ଚାପରେ ଥିଲେ ତାକୁ ଭାରାକ୍ରାନ୍ତ କରିବା ପାଇଁ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଛି। ଦେଖୁଥିବେ କେମିତି ଲାଗୁଛି। ମାନେ ଗଛ ତ ଥିଲା, ବର୍ତ୍ତମାନ ତା ଦେହରେ ଆହୁରି କିଛି ଦେଖନ୍ତୁ, ଆପଣ ଏଠି ଦେଖୁଥିବେ ଗୋଟେ ୱେଲକମ୍ କରିଛୁ, କଳସ ବସେଇଛୁ। ମାନେ ପିଲାଙ୍କ ମନରେ ଗୋଟିଏ ଭକ୍ତିଭାବ ଆସିବ। ପିଲାଙ୍କ ପାଇଁ ଆଜି ଗୋଟିଏ ସ୍ୱାଗତମର ଦିନ, ଯିଏକି ପିଲା ଗାଁ ଗହଳିରେ ଯେଉଁଭଳି ଅବସ୍ଥାରେ ଥିଲେ, ସାଙ୍ଗସାଥିଙ୍କ ସହିତ ଏତେ ମିଶି ପାରୁନଥିଲେ, ବର୍ତ୍ତମାନ ବିଦ୍ୟାଳୟକୁ ଆସିଲେ ତାଙ୍କର ନିଶ୍ଚିନ୍ତ ଭାବରେ ଗୋଟିଏ ଜ୍ଞାନ ଆହରଣ ପାଇଁ ଏଇଟା ଗୋଟେ ହେଉଛି ପ୍ରକୃଷ୍ଟ ସ୍ଥାନ। ଯେତେ ଘରେ ପଢ଼ନ୍ତୁ, ଅନଲାଇନ୍ରେ ପଢ଼ନ୍ତୁ ବା ଟ୍ୟୁସନ୍ ହୁଅନ୍ତୁ, ନିଶ୍ଚିନ୍ତ ସେମାନେ ଶିକ୍ଷକମାନଙ୍କୁ ଦେଖିଲେ ଶିକ୍ଷକ ଛାତ୍ର ଯେଉଁ ପରମ୍ପରା ରହିଛି ନିଶ୍ଚିନ୍ତ ଭାବରେ ପାଠକୁ ଆହୁରି ସହାୟକ ହେବ। ବର୍ତ୍ତମାନ ଏଠି ଦେଖୁଛୁ ମୋ ବିଦ୍ୟାଳୟ ପାଖରେ ଗୋଟେ ଠିକ୍ ରାସ୍ତାର ଅପର ପାର୍ଶ୍ୱରେ ନଈଟି ଅଛି, ଆମର ଯେଉଁଟା ମହାନଦୀ, ସେ ମଧ୍ୟ ମୋର ବିଦ୍ୟାଳୟର ପାରିପାର୍ଶ୍ୱିକ ଅବସ୍ଥାକୁ ଆହୁରି ମଧ୍ୟ ମାନେ ସହଯୋଗ କରୁଛି, ଯିଏକି ଅଧିକ ସରସ ସୁନ୍ଦର କରିବାରେ ବହୁତ ଭଲ ଲାଗୁଛି। ଇଏ ହେଉଛି ମୋ ବିଦ୍ୟାଳୟର ପଛପଟ ଦୃଶ୍ୟ। ବର୍ତ୍ତମାନ ଫାଟକଟି ହୋଇଛି, ପିଲା ଆସିଗଲେଣି। ନିୟମ ଅନୁସାରେ, କୋଭିଡ଼ ନିୟମ ଅନୁସାରେ ସେମାନେ ପାଠ ପଢ଼ିବେ ଏବଂ ସେମାନଙ୍କୁ ବିଦ୍ୟାଳୟ ପ୍ରବେଶ ପୂର୍ବରୁ ସାନିଟାଇଜ୍ କରାଯିବ, ମାସ୍କ ଦିଆଯିବ ଏବଂ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ
ଆମେ ମଧ୍ୟ ଗୋଲେଇ ଚିହ୍ନ କରିଛୁ। ଦେଖନ୍ତୁ ପିଲା ବର୍ତ୍ତମାନ ପ୍ରବେଶ କରୁଛନ୍ତି, ସେମାନଙ୍କୁ ସାନିଟାଇଜ୍ କରାଯାଉଛି, ମାସ୍କ ଦିଆଯାଉଛି ଏବଂ ଚକୋଲେଟ୍ ମିଠାର ବ୍ୟବସ୍ଥା କରିଛୁ। ଧୂପ ଦୀପ ଚନ୍ଦନ ଦେଇ ବର୍ତ୍ତମାନ ପିଲାମାନଙ୍କୁ ଆମେ ବିଦ୍ୟାଳୟକୁ ପ୍ରବେଶ କରୁଛୁ, କାରଣ ଆଜିର ଛାତ୍ରଛାତ୍ରୀ ଆସନ୍ତାକାଲିର ଭବିଷ୍ୟତ, ଏମାନଙ୍କ ଉପରେ ଦେଶ ନିର୍ଭର କରୁଛି। ତେଣୁ ସେଥିପାଇଁ ପିଲାମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ସ୍ୱାଗତମ କରୁଛୁ ଶାନ୍ତି ଶୃଙ୍ଖଳା ସହିତ। ଦେଖନ୍ତୁ ଆପଣ ପିଲାମାନଙ୍କ ମଧ୍ୟରେ କି ଆଗ୍ରହ ଅଛି, ବହୁତ ଦିନ ହେଲା ରହିଗଲେଣି, 18 ମାସ ହେଲାଣି ସେମାନେ ଘରେ ରହିଛନ୍ତି। ତେଣୁ ସେମାନେ ଆଗ୍ରହ ସହକାରେ ଠିକ୍ ସମୟରେ 9:15 ଭିତରେ ଆସି ସ୍କୁଲର ଗେଟ୍ ପାଖରେ ପହଞ୍ଚାଇଛନ୍ତି। ସେମାନଙ୍କୁ ଜଣ କରି ଆମେ ତାଙ୍କୁ ବିଦ୍ୟାଳୟକୁ ପ୍ରବେଶ କରିବା ପାଇଁ ଅନୁମତି ଦେଉଛୁ। ଆମର ଦିଦିମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆମର ହେଉଛି 2 କ୍ଲାସ୍ ସେମି, ଷଷ୍ଠ ସପ୍ତମ। ଏଠି ଆମେ 2 ଜଣ ଶିକ୍ଷକ ଥିଲାବେଳେ ମଧ୍ୟ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସହକାରୀ ଶିକ୍ଷୟିତ୍ରୀ 2 ଜଣ ଦିଦି ଅଛନ୍ତି। ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି କିଭଳି ଭାବରେ ମାନେ ପିଲାଙ୍କର ଆହୁରି ଆଗ୍ରହ ବଢ଼ିବ। ପିଲାମାନେ ମଧ୍ୟ ପୁରା ବିଦ୍ୟାଳୟକୁ ମାନେ କେତେ ଖୁସି ମନରେ ପଳେଇ ଆସୁଛନ୍ତି, କାରଣ ବହୁତ ଦିନ ହେଲା ଆସିନାହାନ୍ତି। ଏ ଗଛ ଯେତେବେଳେ ଛୋଟ ଛୋଟ ହେଇଥିଲା, ପିଲାମାନେ ମଧ୍ୟ ମୋ ସହିତ ପାଣି ଫାଣି ଦେବା ସହଯୋଗ କରିଥିଲେ। ସବୁ ଫାଟକ ବନ୍ଦ ରହୁଥିଲା, ପିଲାଙ୍କୁ ଅନୁମତି ମିଳୁନଥିଲା। ଯେତେବେଳେ ଦୀର୍ଘ 18 ମାସ ପରେ ସେମାନେ ବିଦ୍ୟାଳୟକୁ ଆସୁଛନ୍ତି, ତାଙ୍କ ମନରେ ନିଶ୍ଚିନ୍ତ ଭାବରେ ଗୋଟେ ଆଗ୍ରହ ଉଦ୍ଦୀପନା ସୃଷ୍ଟି ହେଇଛି। ସେମାନେ ଆସିବେ, ଅଫଲାଇନରେ ପାଠ ପଢ଼ିବେ ଏବଂ ସାଙ୍ଗସାଥି ହେଇକରି ଯେଉଁ ମିଶିବା, ଗାଁ ମିଶିବା ଏବଂ ବିଦ୍ୟାଳୟ ମିଶିବା, ସେ ଗୋଟେ ଅଲଗା ରକମର ଅନୁଭୂତି। ତେଣୁ ସମସ୍ତେ ବର୍ତ୍ତମାନ ଦେଖନ୍ତୁ ପିଲାମାନେ ସବୁ ବିଦ୍ୟାଳୟ ଭିତରେ ପ୍ରବେଶ କଲେ। ଇଏ 2 ଜଣ ପିଲା ଟିକେ ପଛରେ ଆସିଛନ୍ତି ଆଉ ସେ 9:25ରେ ଆସି ପହଞ୍ଚିଛନ୍ତି। ତେଣୁ ତାଙ୍କ ମଧ୍ୟ ଆମର ଦିଦି 2 ଜଣ ଯେଉଁଟା ଆମର ବିଧି ଅଛି, ସେ ବିଧି ଅନୁସାରେ ସାନିଟାଇଜ୍ ଫାନିଟାଇଜ୍ କରିକି ବିଦ୍ୟାଳୟ ପ୍ରବେଶକୁ ଅନୁମତି ଦେଇଛନ୍ତି। ଦେଖନ୍ତୁ କେତେ ଭଲ ଲାଗୁଛି। ଆମ ଷଷ୍ଠ ସପ୍ତମ କ୍ଲାସ୍ର ପୋଷାକ ପତ୍ର ଆଗରୁ ଦିଆହେଉନଥିଲା, ଯେଉଁ ଅନ୍ୟ ସ୍କୁଲମାନେ ଦିଆହେଉଥିଲା, କାରଣ ଆମର ହେଉଛି ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ। ସାର୍ ବହୁତ ଦିନ ପରେ ସ୍କୁଲ ଖୋଲିଲା, ଆପଣଙ୍କୁ କେମିତି ଲାଗୁଛି? ଦୀର୍ଘ 20 ମାସ ହେଲାଣି କରୋନା ବା କୋଭିଡ୍-19 ପାଇଁ ସ୍କୁଲ ବନ୍ଦ ଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦୀପାବଳି ପୂର୍ବରୁ ଖୋଲିବାରେ ଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲ ଆଜି ଖୋଲିଲା। ବହୁତ ଖୁସି ଲାଗୁଛି। ପିଲାମାନେ ବି ଆସିବା ପାଇଁ ବ୍ୟସ୍ତ ଥିଲେ। ଆମେ ତ ପ୍ରତିଦିନ ସ୍କୁଲକୁ ଆସୁଥିଲୁ, କିନ୍ତୁ ଆଜି ଆହୁରି ବହୁତ ଭଲ ଲାଗୁଛି ଯେ ଆଜି ଆମେ ପିଲାମାନଙ୍କ ସାଙ୍ଗରେ ଅଛୁ। ପିଲାମାନଙ୍କ ସାଙ୍ଗରେ ଆମେ ପାଠ ସେୟାର କରିବୁ। ପିଲାମାନେ ଖୁସି, ଆମେ ଖୁସି। ଭାବୁଛୁ ଯାହା ଏମିତି କରୋନା ଯେଉଁ ସଂକ୍ରମଣ କମିଗଲାଣି, ଆଉ ଏମିତି ନ ଆସୁ, ପିଲାମାନେ କିଭଳି ଭାବରେ ପାଠ ପଢ଼ାରୁ ବଞ୍ଚିତ ନୁହନ୍ତି, ଆମେ ସେଥିପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଧନ୍ୟବାଦ। ବର୍ତ୍ତମାନ ମୁଁ ନେଇଯାଉଛି, ଇଏ ହେଉଛି ଆମର ଷଷ୍ଠ କ୍ଲାସ୍ର ପିଲାମାନେ। ବର୍ତ୍ତମାନ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବସିଛନ୍ତି, ନୀରବରେ ବସିଛନ୍ତି, ଅପେକ୍ଷା କରିଛନ୍ତି ଯେ କ'ଣ ସାର୍ମାନେ ଆମକୁ ଆଜି କହିବେ। କାରଣ ବହୁତ ଦିନ ହେଲା ସେମାନେ ଆମ ପାଖରୁ ଅନୁପସ୍ଥିତ ଥିଲେ। ଆପଣଙ୍କୁ ଦେଖେଇଲି ଷଷ୍ଠ କ୍ଲାସ୍ର, ପରେ ପରେ ମୁଁ ଆପଣଙ୍କୁ ନେଇଯାଉଛି। ଇଏ ହେଉଛି ଆମର ସପ୍ତମ କ୍ଲାସ୍। ଏଠି ମଧ୍ୟ ପିଲାମାନେ ବହୁତ ଦୂରତ୍ୱ ରକ୍ଷା କରି ପଢ଼ିଛନ୍ତି। ଇଏ ଆମର ଷଷ୍ଠ ଶ୍ରେଣୀର ଛାତ୍ରୀ କେତେ ଖୁସି ଅଛି, ସେ ତାକୁ ପଚାରିବାରୁ ସେ କହୁଛି ଯେ ମୁଁ ବହୁତ ଖୁସି ଅଛି, ବିଦ୍ୟାଳୟକୁ ଆସିବାରେ ମୋତେ ବହୁତ ଭଲ ଲାଗୁଛି। ଏ ସପ୍ତମ ଶ୍ରେଣୀର ଛାତ୍ର, ତାଙ୍କୁ ପଚାରିଲେ ମଧ୍ୟ ସିଏ ଆହୁରି ଏତେ ଖୁସି ହେଉଛି ଯେ ଆଜି କହୁଛି ମୁଁ ଆଜି ସାର୍ମାନଙ୍କ ସହିତ, ମୋ ସାଙ୍ଗସାଥିମାନଙ୍କ ସହିତ ବିଦ୍ୟାଳୟ ଆସିଥିବାରୁ ମୋତେ ବହୁତ ଭଲ ଲାଗୁଛି। ଏବଂ କିଭଳି ଭାବରେ ଆଉ 3-4 ମାସ ଥିଲେ ମଧ୍ୟ କିଭଳି ଆମର କୋର୍ସ ଶେଷ କରିବୁ, ଅନଲାଇନ୍ରେ ପଢ଼ିଥିଲେ ବି ଆଉ ଯାହା ଯେତିକି ପାଠ ରହିଲା ଆମେ ସାର୍ ପାଖରୁ ବୁଝି ପଢ଼ିବୁ ବୋଲି ସେ ତା ମନ୍ତବ୍ୟରେ ରଖିଛି ଏବଂ କହିଛି ନିଶ୍ଚିନ୍ତ ଭାବରେ ଆମର ଅନଲାଇନ୍ ପାଠପଢ଼ା ଠାରୁ ଅଫଲାଇନ୍ ପାଠପଢ଼ା ବହୁତ ଭଲ। ପରିବେଶକୁ ଦେଖିଲେ, ମୋ ଛାତ୍ରଛାତ୍ରୀମାନଙ୍କୁ ଦେଖିଲେ ଏବଂ ମୋ ଶିକ୍ଷକ ବନ୍ଧୁମାନଙ୍କୁ ଦେଖିଲେ, ଯଦି ମୋ ଭିଡ଼ିଓଟି ଭଲ ଲାଗିବ ନିଶ୍ଚିନ୍ତ ଭାବରେ ଆପଣମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, କମେଣ୍ଟ କରିବାକୁ ଯେପରି ଭୁଲି ନ ଯାଆନ୍ତି। ଧନ୍ୟବାଦ।